ଏଇଟା କୋଉ ଫ୍ଲେଭର? ଏ ଗୋଟେ ମୁଁ ଖାଇ ଦଉଛୁ ନା। ଆରେ ଗୋଟେ ଲେୟାର କମେଇ ଦବୁ 100 ଟଙ୍କା କାଟି ଦବୁ 100 ଟଙ୍କା କାଟି ଦବୁ। ତ ଦେଖନ୍ତୁ ଭାଟି ଭିତରୁ ବାହାରି କେକ୍ ମାନେ ସଜା ହେଇଯାଇଛନ୍ତି। ଫ୍ରେଶ ଆଉଟ୍ ଅଫ ଦ ଓଭନ କେକ୍। ଓଭନ ରୁ ବାହାରିଲା ପରେ ଏଇଥିରେ ଚେକ୍ କରାଯାଏ ଯେମିତି ଗାଡିରେ ଇଞ୍ଜିନ ଅଏଲ ଚେକ୍ କରା ହୁଏ ନା। ଭିତରକୁ ଏମିତି ଗଲା ଯଦି ଏଇଟା ଓଦା ଥିବ ତାହେଲେ କେକ୍ଟା ହେଇନି, ଯଦି ଏଇଟା ପୁରା ଡ୍ରାଏ ରହିବ ଏ କାଠିଟା ତାହେଲେ କେକ୍ଟା ହେଇଯାଇଛି। 12ଟା ଅର୍ଡର ନା 12ଟା କେକ୍? 12ଟା ଅର୍ଡର ବେଶୀ କେକ୍। ହିସାବ ରଖୁନ ଜମା ହେଲା। ହଉ ମୁଁ ସେ 12ଟା କହିଛି, ଏଠି କେତେଟା 4 5 4 9 9 ଏଠି 3 2 5 3 8 9 8 17ଟା ମାନେ ବେସ୍ ରଖା ହେଇଛି। ସେ କହୁଛି 12ଟା କେକ୍। ଦେଖିବା କେକ୍ ଗୁଡ଼ା ସରିଯାଉ କେତେଟା କେକ୍ ହଉଛି। କିଛି ଘଣ୍ଟା ପରେ କୋଉଥିନ୍ କେକ୍ ହବ ଏଟା? ଆନିଭର୍ସରୀ। ଫାଷ୍ଟ କେକ୍ଟା କମ୍ପ୍ଲିଟ୍ ହେଇଗଲା ଆନିଭର୍ସରୀ କେକ୍। ଆଗ ଭିଡ଼ିଓରେ ସେ କହିଥିଲା 12ଟା ଅର୍ଡ଼ର ଅଛି, ତ ଆପଣମାନେ ଗଣନ୍ତୁ। ଇଣ୍ଡିଭିଜୁଆଲି ମୁଁ ଭିଡ଼ିଓ ନେଇଛି କେତେଟା ଅର୍ଡ଼ର କମ୍ପ୍ଲିଟ୍ ହେଇଛି। ଗଣି ଗଣି ଚାଲନ୍ତୁ ଲାଷ୍ଟ ଯାଏଁ ଦେଖିବା କ'ଣ ଅଛି। କି କେକ୍? ବେବି ସର। ଏଇଟା এটা ফার্স্ট অ্যানিভার্সারি। ଏଇଟା এটা বার্থডে। ଏଇଟା রাইস সেরিমনি। ଏଇଟା এনগেজমেন্ট। ଏଇଟା এনগেজমেন্ট। ଏଇଟା ଠିକ୍ ଅଛି। ଏ ସବୁର ଆଜି ହିଁ ଡେଲିଭରି ହେବ ନା? ଆଉ ଭଦ୍ରକ ଯୋଉଟା ନେଇକି ଯିବ ସେଇଟା କୋଉଠି ଅଛି? କୋଉଠି ଅଛି? ମାମୁଁ ଘରେ?